ब्रेक परे ओडिसा प्राइम बुलेटिन को पुणि थे स्वागत कलाहांडी जिलार जीवन रेखा कहुआ इंद्रावती जलसेचन प्रकल्पर जलभंडार माहुल पटना ठारे 24तम कलाहांडी उत्सव घुमरा 2020 अवसर में सम्मानित आदिवासी उन्नयन संस्था पक्षर नौचाला और तीरचा प्रतिजोगिता अनुष्ठित उक्त प्रतिजोगित पांच जोड़ी नौचा अंशग्रहण करवा बेल तीरचा 45 जन प्रतिजोगी अंशग्रहण करते मुख्य अतिथि भाव में लांजीगढ़ विधायक प्रदीप दिशारे जोगद प्रतिजोगिता को उद्घाटन करते आज आम 24तम कलाहांडी उत्सव घुमरार उपलक्षे जो तीरचा और नौकाचा प्रतिजोगिता आम आगे अनुषित कर प्रशासन सहयोग में प्रतिजोगित तेरह जन तीरचा प्रतिजोगी अंशग्रहण कर उत्सव आम सफलता कमन कर तीरचा तो प्रत्येक वर्ष लोक बहुत समागम हमें ए वर्ष कौन लोक ना ए वर्ष न होबार मुझे भाव गोटे कारण है दुखी पर्व चलती से बोधे लोक टे कमी जाते वर्ष देखो ये आम कलाहांडी उत्सव 24तम कलाहांडी उत्सव घुमरा अंश मान तीर एवं नौका प्रतिजोगिता ये आरंभ हो बहुत पार्टिसिपेंट आम जदि आई आते भी रही जा आगामी दिन में आम ये बहुत संख्यार आम कमी लोक सामिल करमर जो मैंने दायित्व अच्छा अधिकारी से मू कथा लगी आज भी जहाँ यथेष आगामी दिन में यह आम बहुत संख्यार कमी बढ़ेगा निहाती भाव में आगामी बस आम चेष्टा करवा जो जनसमागम जिते हवा कथा से पारिनी कारण ये आम आसंता का पर्व हूँ टुकी पर्व स्थानीय पर्व से अधिकांश गाँव रू लोक मैंने पर्वपर्वाणी में माति से आज ये आम जिते जनसमागम हाँ कथा हो पारे आ जो कंपिटिशन भाग ना जिते आम कंपिटेटर आसवा कथा ठीक आसपार सेपरि कलाहांडी जिला कलमपुर ब्लक कदलीछुआ ग्राम ठारे सभापति गौंतिया सीतु बेहरा समेत सुशील कुमार पंडा सुशांत बेहरा राजेन्द्र माझी माधव माझी धनंजय माझी डंबूर माझी और ग्रामवासी नेतृत्व में टोकी पर्व और धांगड़ी दुला पर्व महासमारोह अनुषित होती आदिवासी संप्रदायर आत्मविश्वास प्रमुख पर्व मानक टोकी पर्व होतम यह पर्व पालन निम्ते आदिवासी संप्रदायर व्यक्तिशेष रीतनीति अनुजाई पूजार्चना पूर्वक बेस जाकजमक पालन करती पर्व वर्षक थे पौषमास अनुषित होवर यह पौष पर्व कहुए पूर्वर यह टोकीमरा पर्व दिन कुमारी कन्या को माटी देवता धरणी पेनी को शांति करने निमित्त बलि दि जाऊक टोकी पर्व कहुए मो ना साई स्वागत रंजन बेहरा कदली चार गोटिया इन तुम्हें सभापति आकार अच्छे इन जहाँ सब हूँ तो सब मुख्य भूमिकार अच्छे मुई आरी पूर्ण विश्वास आम तो आगर सब विश्वास कर आसुचन ना श्याम सुंदर पंडा मुई रिटायर्ड आर्मी टोकी पर्व हूँ आदिवासी मान संप्रदाय गोटे बहुत बड़ पर्व है वर्षक थे घेसी आर से गोटे आस्था और विश्वास अच्छे ये कला टोकी पर्व करवा द्वारा आमर सुख समृद्धि ने नैके वृद्धि होगा आउ शस्य समल भरपूर रहा आर देवादेवी सन्तुष्ट हे से लगी नैके से प्रत वर्ष ये बिल्कुल आम भी विश्वास करुचु आम भी से लगी नैके सामिल हेसु आ प्रति वर्ष आम भी आई हूँ आमर माँ माटी मार पूजा आउ चाषी भाई मान पूजा आउ एटा प्राय 10-12 वर्ष थे प्रति गाँव में अनुषित करटी माँ पूजा करासी आउ जिते चाषी भाई अच्छा गाँव रि पर अच्छा समस्ते आउ जी अन्य गाँव भी चाषी भाई मैंने अच्छा समस्त कि चंदा कलेक्शन करासी आउ से पैसा यही माटी माँ पूजा करासी जार द्वारा कि विश्वास अच्छे जे माटी माँ पूजा कले आउ फसल भल भाव हो पार्बा फसल रे कीड़ा मकड़ा नहीं लगवा आउ ठीक भाव में फसल ही पार्बा सुख शांति रहा परिवार सुखरे रहमु बोल कर गोटे जेन विश्वास रही जाए पुर्णा कालर पुर्णा जेन प्रथा रही जाए ये प्रथा के बजाय रखवा लगी यहाँ सब बोले आमर प्रति वर्ष निश्चित भाव में तो विश्वास करवा पड़वा जेहेतु आम माँ बोल कर पूजा करुचु पृथ्वी के जननी जन्मभूमि स्वर्गदेवी घरे असी बोल कर कहा जननी माँ के पूजा कर तेणुक से विश्वास चलीजे नूतन वर्षरे नूतन आह्वान एवं संकल्प मनोभाव नहीं कार्यक्रम आरंभ करथिबा भुवन सांबादिक संघ एवं तृप्ति पाठागार अभिनव प्रयास नुआ बरसर नुआ सकाळ
ତୃପ୍ତି ପରଶିବ ଟୋପି କମ୍ବଳର ବାର୍ତ୍ତା ନେଇ ପ୍ରଥମେ ସ୍ଥାନୀୟ ବାଉଁଶକଣ ଗ୍ରାମରେ 150ରୁ ଉର୍ଦ୍ଧ୍ୱ ଗରିବ ନିଶହାୟଙ୍କୁ ଶୀତ ବସ୍ତ୍ର ବଣ୍ଟନ କରାଯାଇଥିଲା। ଏହି ପଦକ୍ଷେପକୁ ଭୁବନ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ପ୍ରଶଂସା କରାଯାଇଥିଲା। ଏଭଳି ଏକ ନିଆରା କାର୍ଯ୍ୟକ୍ରମରେ ଉତ୍ସାହିତ ହୋଇ ଭୁବନ ଥାନା ଅଧିକାରିଣୀ ନିର୍ମଳା ଗୋଛାୟତ ସ୍ୱତ ଆଜି ସ୍ଥାନୀୟ ଗାୟତ୍ରୀ ପାଲାମଣ୍ଡ ପରିସରରେ ଅନୁଷ୍ଠିତ ଶୀତ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଗରିବ ନିଶହାୟମାନଙ୍କୁ ସହଯୋଗର ହାତ ବଢ଼ାଇଥିଲେ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ପୋଇପାଣି ଗାଁକୁ ନିଶାମୁକ୍ତ କରିବା ପାଇଁ ଗ୍ରାମର ହଜାରରୁ ଉର୍ଦ୍ଧ୍ୱ ମହିଳା ନିଶା ହଟାଓ ଗାଁ ବଞ୍ଚାଓ ମଦବିରୋଧୀ ନାରା ଦେଇ ଗ୍ରାମ ପରିକ୍ରମା କରିଛନ୍ତି। ଏହି ଅଭିଯାନରେ ଗ୍ରାମର ଲାଇନ୍ସ କ୍ଲବ, ଚମ୍ପକେଶ୍ୱର ଗୋଲ୍ଡ ଲାଇନ୍ ଟାଇଗର କ୍ଲବର ସଦସ୍ୟ ସଦସ୍ୟାଙ୍କ ସହ ଗ୍ରାମର 30 ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସାମିଲ ହୋଇଥିଲେ। ହାତରେ ନିଶାମୁକ୍ତି ସମ୍ବନ୍ଧୀୟ ପ୍ଲାକାର୍ଡ ଧରି ଗାଁରେ ମଦ ପ୍ରସ୍ତୁତ ବନ୍ଦ କରିବା, ମଦୁଆଙ୍କୁ ବିରୋଧ, ମଦ ହାଣ୍ଡିଆ ବିକ୍ରି ବନ୍ଦ କରିଦେବା ଦାବିରେ ବିଶାଳ ଶୋଭାଯାତ୍ରା କରି ଗାଁ ପରିକ୍ରମା କରିଛନ୍ତି। ପୋଲିସ ଏବଂ ଅବକାରୀ ବିଭାଗର ନିଷ୍କ୍ରିୟତାରୁ ଗାଁରେ ମଦର ଅବାଧ କାରବାର ହେଉଥିବା ଏବଂ ଯାବତୀୟ ବିଶୃଙ୍ଖଳାର କାରଣ ବୋଲି ମହିଳାମାନେ ସୂଚନା ଦେଇଛନ୍ତି। କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ଥାନା ଅନ୍ତର୍ଗତ କଠା ଛକରେ ଗଞ୍ଜେଇ ଗାଡ଼ି ସହ 3 ଯୁବକ ଏବଂ ଜଣେ ଯୁବତୀଙ୍କୁ ବୈପାରିଗୁଡ଼ା ପୋଲିସ ଗିରଫ କରି ଏକ ସଫଳତା ପାଇଥିବା ଜଣାପଡ଼ିଛି। ଅଭିନବ ଉପାୟରେ ଏକ ଟାଟା ମାଞ୍ଜା କାରରେ ଗଞ୍ଜେଇ ଚୋଲା ଚାଲାଣ ହେଉଥିବା ବେଳେ ବୈପାରିଗୁଡ଼ା ପୋଲିସ ବିଶେଷ ସୂତ୍ରରୁ ଖବର ପାଇ କଟା ଛକରେ ଗାଡ଼ି ଯାଞ୍ଚ କରୁଥିଲେ। ଏହି ସମୟରେ ଏକ ଟାଟା ମାଞ୍ଜୁଆ କାରରେ 3 ଯୁବକ ଏବଂ ଜଣେ ଯୁବତୀ 4 ପ୍ୟାକେଟରେ 54 ଗଞ୍ଜେଇ ନେଇଯାଉଥିବା ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି। ବୈପାରିଗୁଡ଼ା ପୋଲିସ ଦ୍ୱାରା ଗିରଫ ଯୁବକ ଗଣେଶ ସୁନାନୀ, ଲକ୍ଷ୍ୟପତି ପୂଜାରୀ ଉମେଶ ସିଂ ଏବଂ ଯୁବତୀ ଲୀନା ପାଣିଗ୍ରାହୀକୁ ଜୟପୁର କୋର୍ଟ ଚାଲାଣ କରାଯାଇଥିବା ବୈପାରିଗୁଡ଼ା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ରାଜ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରାଯିବାରେ ସରକାର ଟାଳଟୁଳ ନୀତି ଅବଲମ୍ବନ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ବିଭିନ୍ନ ସମୟରେ ଗଣମାଧ୍ୟମର କଣ୍ଠରୋଧ ପାଇଁ ଯେଉଁଭଳି ହୀନ ପ୍ରୟାସ କରାଯାଉଛି ତାହା ଅତ୍ୟନ୍ତ ନିନ୍ଦନୀୟ। ଗଣତନ୍ତ୍ର ସୁଦୃଢ଼ ରହିବା ସହିତ ସାଧାରଣ ଜନତାଙ୍କ ପାଇଁ ମୋ ସରକାର କାର୍ଯ୍ୟ କରୁଥିବା ସ୍ଲୋଗାନ ଦେଉଥିବା ମୁଖ୍ୟମନ୍ତ୍ରୀ ରାଜ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରନ୍ତୁ ବୋଲି ବାରମ୍ବାର ଦାବି ହୋଇଆସିଛି, କିନ୍ତୁ କୌଣସି ସୁଫଳ ମିଳୁନଥିବା କୁହାଯାଉଛି। ସ୍ୱେଚ୍ଛାସେବୀ ଅନୁଷ୍ଠାନର ଅଭିନବ ପ୍ରୟାସ, ଯାହାକୁ ସବୁ ମହଲରେ ସ୍ୱାଗତ କରାଯିବା ସହିତ ବେଶ୍ ପ୍ରଶଂସା କରାଯାଉଛି। ବଜାରରେ ବୁଲୁଥିବା ନିରାଶ୍ରୟ, ଅସହାୟ, ମାନସିକ ବିକୃତ ଏବଂ ଭିକାରୀମାନଙ୍କୁ ଖୋଜି ଖୋଜି ଉଦ୍ଧାର କରି ସୁରକ୍ଷିତ ଆଶ୍ରୟସ୍ଥଳରେ ଆଶ୍ରୟ ଦେଉଛନ୍ତି ସ୍ୱେଚ୍ଛାସେବୀ ସଂଗଠନ ରୁରାଲ ଡେଭଲପମେଣ୍ଟ ଆକ୍ସନ ସେଲ୍। ଜଣେ ଦାୟିତ୍ୱସମ୍ପନ୍ନ ସମାଜସେବୀ ଭାବେ ମହତ ଉଦ୍ଦେଶ୍ୟରେ ନେଇଥିବା ପଦକ୍ଷେପ ଅନେକ ଭାଙ୍ଗି ଯାଇଥିବା ହୃଦୟକୁ ସଜାଡ଼ି ମନର ଆତ୍ମବିଶ୍ୱାସକୁ ଫେରାଇ ଆଣି ବଞ୍ଚିବାର ରାହା ଦେଖାଇ ସାମାଜିକ ମୁଖ୍ୟ ସ୍ରୋତରେ ଯୋଡ଼ି ଭବିଷ୍ୟତ ଜୀବନ ଶାନ୍ତିରେ ବଞ୍ଚିବାର ସାହାରା ପାଲଟିଛନ୍ତି ସଂଗଠନର ସମ୍ପାଦକ। ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲାରେ ହାଡ଼ଥରା ଶୀତର ଲହରୀ ଜାରି ରହିଥିବା ବେଳେ କାକରରେ ଖୋଲା ଆକାଶରେ ଜୀବନ ବିତାଉଥିବା ଭିକାରୀମାନେ ଏବଂ ମାନସିକ ବିକୃତଙ୍କୁ ରାସ୍ତାକଡ଼ରୁ ଉଦ୍ଧାର କରି ଆଶ୍ରୟ ଦେବାକୁ ଆଗେଇ ଆସିଛନ୍ତି ବାରିପଦା ସହର ଅନ୍ତର୍ଗତ ପାଲବଣିଠାରେ ଥିବା ରୁରାଲ ଡେଭଲପମେଣ୍ଟ ଆକ୍ସନ ସେଲ୍ ନାମକ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ସେପରି ପ୍ରଧାନମନ୍ତ୍ରୀ ରାସ୍ତା କାର୍ଯ୍ୟ ନିମ୍ନମାନର ଅଭିଯୋଗ କରି ଯନ୍ତ୍ରୀ ଠିକାଦାରଙ୍କୁ ଘେରିଛନ୍ତି ଗ୍ରାମବାସୀ। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ଅତି ନିମ୍ନମାନର କାର୍ଯ୍ୟକୁ ନେଇ ଉତ୍ତ୍ୟକ୍ତ ଗ୍ରାମବାସୀ ବିଭାଗୀୟ ଯନ୍ତ୍ରୀ ଏବଂ ଠିକାଦାରଙ୍କୁ ଘେରିବା ସହ ରାସ୍ତାରେ ଚଲାଇ ଚଲାଇ ପରିଦର୍ଶନ କରାଇବା ଭଳି ଘଟଣା ବିଷୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାର ବିଷୟ ବ୍ଲକରେ ରାଜ୍ୟ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା 2013 ବିଷୟ ବ୍ଲକ ସମ୍ମୁଖ NH49ଠାରୁ କୁଲଗିଡ଼ି ପର୍ଯ୍ୟନ୍ତ ଦୀର୍ଘ 8 ରାସ୍ତାର କାର୍ଯ୍ୟାଦେଶ ବାରିପଦାର ଅମ୍ବିକା କନଷ୍ଟ୍ରକ୍ସନ କମ୍ପାନୀକୁ ହସ୍ତାନ୍ତର କରାଯାଇଥିଲା, କିନ୍ତୁ ଉକ୍ତ କମ୍ପାନୀ ଦୀର୍ଘ 8 ରାସ୍ତାକୁ ଅବଧି ମଧ୍ୟରେ ଅତି ତରବରିଆ ଭାବେ ଅତି ନିମ୍ନମାନର କାର୍ଯ୍ୟ କରି ଶେଷ କରାଯାଇଥିବା ପୋଖରିଆ ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। ଏହି କାର୍ଯ୍ୟ ଉପରେ ନିର୍ଦ୍ଦେଶ ଅନୁସାରେ 5 ପାଇଁ ରକ୍ଷଣାବେକ୍ଷଣ କାର୍ଯ୍ୟ ଚାଲିଛି, କିନ୍ତୁ 3 ପ୍ରଧାନମନ୍ତ୍ରୀ ରାସ୍ତା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ଗାଁଟା ଯେଉଁ ରାସ୍ତା NH2 କୁଲଗିଡ଼ି ତିଆରି ହେଇଛି, ରାସ୍ତା କାମ ଅତି ନିମ୍ନମାନର, ରାସ୍ତାରେ ପିଚୁ ନାହିଁ, ଯାହାଫଳରେ କି ସମସ୍ତେ ଉତ୍ତେଜିତ ହେଇକରି ଗାଁ ଲୋକ ବର୍ତ୍ତମାନ ଜେଇକୁ ଡାକିଥିଲେ। ଜେଇ ଆସିଲା ପରେ ତାଙ୍କର SDO ଆସିଲେ, SDO ଆସିଲା ପରେ ସିଏ ଅକ୍ଷମତା ପ୍ରକାଶ କରୁଛନ୍ତି, ତାଦ୍ୱାରା ତାଙ୍କ ଦ୍ୱାରା ବି ହେବ ନାହିଁ, ସିଏ ପୁଣି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଡାକିବେ ଏବଂ ସେମାନେ ନିଜେ ସ୍ୱୀକାର କରୁଛନ୍ତି ଯେ ରାସ୍ତା 70% କାମ ଖରାପ ହେଇଛି। ମୁଁ ବାଙ୍ଗିରି ବସି RDA ଅଛି ଆଉ କୁଲଗିଡ଼ି ରାସ୍ତା NH6 କୁଲଗିଡ଼ି ରାସ୍ତାଟା ଦେଖିଲି, ଆଗରୁ ଅନେକ ଥର ଦେଖିଛି ଏବଂ କଣ୍ଟ୍ରାକ୍ଟରକୁ ମଧ୍ୟ କହିଥିଲି ଅନେକ ଥର, ଯାହା ଖରାପ ହେଇଛି ରିପେୟାର କରନ୍ତୁ, କିନ୍ତୁ ଆମର ଏଇଟା ତୃତୀୟ ବର୍ଷ ସରିଗଲା, ପ୍ରଧାନମନ୍ତ୍ରୀ ରାସ୍ତା ତିଆରି ହେବାର 3rd year କମ୍ପ୍ଲିଟ୍ ହେଇଗଲାଣି, ରାସ୍ତାଟା ଅନେକ ଖରାପ ହେଇଯାଇଛି, ଯେତିକି ଟଙ୍କା ଅଛି ଖରାପ ହେଇଗଲାଣି, ଆଉ ଯେତିକି ଟଙ୍କା ଅଛି 3rd year ମେଣ୍ଟେନାନ୍ସ ପାଇଁ ସେତିକି ଟଙ୍କା ପର୍ଯ୍ୟାପ୍ତ ନୁହେଁ, ତେଣୁ
ବହୁତ ବେଶୀ ଟଙ୍କା ଖର୍ଚ୍ଚ ହବ। ସମ୍ପୂର୍ଣ୍ଣ ରାସ୍ତାଟାକୁ ଠିକ୍ ଭାବରେ କରିବା ପାଇଁ ହେଲେ ବହୁତ ଟଙ୍କା ଖର୍ଚ୍ଚ ହବ। ଏଇଟା ମୁଁ ନିଜେ ହୃଦବୋଧ କଲି, ମାନେ ଅନ୍ୟ ଜାଗାରେ ଥିଲୁ ଆଜ୍ଞା, ଆମେମାନେ ସେ ସମୟରେ କାମ କଲାବେଳେ ଏଠାରେ ନଥିଲୁ, ଯେଉଁମାନେ ଥିଲେ ସେମାନେ ତଦାରଖ ଠିକ୍ ଭାବରେ କରିନଥିଲେ। ତାଙ୍କ ଉପରେ ଫ୍ୟୁଚର ଆକ୍ସନ ହବ କି? ତାଙ୍କ ଉପରେ କଣ ଆକ୍ସନ ହବ ନ ହବ ମୁଁ ତ କରିବି, ମୋ ଆକ୍ସନ ନବାର ନ ହବାର ମୋର କିଛି ପାବାର ନାହିଁ। ଆପଣ ରିପୋର୍ଟ ଦେବି, କେବଳ ଖରାପ ହେଇଛି ଏବଂ କେମିତି କଣ କରାଯିବ ତାର ଗୋଟେ ଏଷ୍ଟିମେଟ୍ କରିକି ଦେବି ଡିପାର୍ଟମେଣ୍ଟକୁ ଟଙ୍କା ପ୍ଲେସମେଣ୍ଟ ପାଇଁ। କଣ୍ଟ୍ରାକ୍ଟର ଯୋଉ ଟଙ୍କା କଟି ଯାଇଛି ସିକ୍ୟୁରିଟି ସେଥିରୁ ହବ, କଣ ହବ ସେଟାକୁ ତାଙ୍କର ସେଟିଂ କରିବ ଆମର ଅଫିସର ଯିଏ ଅଥରିଟି ସେ ଠିକ୍ କରିବେ। ମୁଁ ଏଠି ଆଜିକାର ଆମର ଯେଉଁ ଗାଁର ଭୋଟର ସେ କାର୍ଯ୍ୟକର୍ତ୍ତା ଏବଂ ଏ ଅଞ୍ଚଳକୁ ଭଲ ପାଉଥିବା ଲୋକଙ୍କର ଫୋନ୍ ପାଇକିରି ରିକ୍ୱେଷ୍ଟ ଅନୁରୋଧରେ ଆସିଥିଲି ଏବଂ ତାଙ୍କର ଅଭିଯୋଗ ଥିଲା ଯେ ପ୍ରଧାନମନ୍ତ୍ରୀ ଯେତେବେଳେ ଅଟଳ ବିହାରୀ ବାଜପେୟୀ ସ୍ୱପ୍ନ ଦେଖିଥିଲେ ଯେ ଗାଁକୁ ରାସ୍ତା, ମାଆକୁ ସମ୍ମାନ, ସମସ୍ତଙ୍କ ମୁଣ୍ଡରେ ଚାଳ ହେବ, ସେହି ସ୍ୱପ୍ନ ଆଧାରରେ ପ୍ରଧାନମନ୍ତ୍ରୀ ଏ ଯୋଜନା ସଡ଼କ ଯୋଜନାରେ କାର୍ଯ୍ୟକ୍ରମ ଚାଲିଥିବା କାରଣରୁ ଓଡ଼ିଶାରେ ବି କାର୍ଯ୍ୟକ୍ରମ ଚାଲିଛି। ଆଉ ମୋର ରାଜନୈତିକ କ୍ୟାରିୟର ମୁଁ ଯେତିକି ରାସ୍ତା ଦେଖିଛି ସବୁଠୁ ବୋଧେ ଏହି ରାସ୍ତାରେ ନିମ୍ନମାନ ରହିଯାଇଛି ଏବଂ ଏହାର ଯେଉଁ ମେଣ୍ଟେନାନ୍ସ ବାବଦକୁ ଯେଉଁ ପଇସା ସେମାନେ କହୁଛନ୍ତି ମେଣ୍ଟେନାନ୍ସ ବେଳେ ଠିକ୍ ହେବ, କିନ୍ତୁ ଆରମ୍ଭରୁ ହିଁ ଠିକ୍ କାମ ହେଇନାହିଁ ଆଉ ମେଣ୍ଟେନାନ୍ସ ହେବ କେମିତି। ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.headlinesodisha.com ଆପଣମାନେ ଆମ ଫେସବୁକ୍ ପେଜ୍ www.facebook.com/headlinesodisha.tv ଲଗ୍ଇନ୍ କରି ଅପଡେଟ୍ ନ୍ୟୁଜ୍ ପାଇପାରିବେ। ରାତି 9ଟା ରହିଛି ଟୁଡେ ଆଟ୍ 9 ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।